ନକଲି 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 ବ୍ୟବସାୟୀଙ୍କ ପଞ୍ଜାରେ ସାରା କଟକ ଜିଲ୍ଲା। 4 ମାସ ଭିତରେ କଟକ ଜିଲ୍ଲାରୁ ଠାବ ହେଲାଣି 20ଟି ଅପମିଶ୍ରିତ କମ୍ପାନୀ। ତା ଭିତରେ ଜଗତପୁର ଶିଳ୍ପାଞ୍ଚଳରୁ ଆଜିକୁ ମିଶାଇଲେ 5ଟି କମ୍ପାନୀ ଠାବ ହୋଇଥିଲା ବେଳେ ପ୍ରଥମେ ଘିଅ, ତାପରେ ତେଲ, ତାପରେ ମସଲା, ଗୁଟକା ଏବଂ ଆଜି ନକଲି ସିମେଣ୍ଟ କମ୍ପାନୀ ଜଗତପୁର ପୋଲିସ ଠାବ କରିଛି, ଯାହାକି ଲୋକଙ୍କର ବର୍ଷ ସାରା ଜୀବନ ଉପାର୍ଜିତ ଧନରେ ସେ ଘରଟିଏ କରନ୍ତି ଆଉ ସେ ଘରେ ବ୍ୟବହାର କରନ୍ତି ଉନ୍ନତମାନର ସିମେଣ୍ଟ ଘରର ସ୍ଥାୟିତ୍ୱ ପାଇଁ। କିନ୍ତୁ ଆଜି ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ମାର୍କେଟରୁ ରିଜେକ୍ଟ ସିମେଣ୍ଟକୁ ଉଠାଯାଇ ତାକୁ ରିପ୍ୟାକିଂ କରି ଡୁପ୍ଲିକେଟ୍ କରି ଲକ୍ଷାଧିକ ଟଙ୍କା ମୁନାଫା କମାଉଥିବା ବେଳେ ଏକ କମ୍ପାନୀରେ ଆଜି କମିଶନରେଟ୍ ପୋଲିସ ରେଡ୍ କରିଛି। ଆସନ୍ତୁ ଏସ୍ପି ସାର୍ଙ୍କୁ ପଚାରିବା କ'ଣ ରହିଛି, କେମିତି ଖବର ପାଇଲେ ଏବଂ ଏଇ କମ୍ପାନୀକୁ ଠାବ କଲେ। ସାର୍ କ'ଣ କହିବେ? ନାଇଁ, ଆମେ ଏଠି ଗୋଟେ ଖବର ପାଇଲୁ ଯେ ଅମ୍ବୁଜା ସିମେଣ୍ଟ ବ୍ରାଣ୍ଡରେ ଗୋଟେ ରିପ୍ୟାକିଂ ୟୁନିଟ୍ ଚାଲିଛି, ଯେଉଁଗୁଡ଼ାକ ନଷ୍ଟ ସିମେଣ୍ଟ, ଡ୍ୟାମେଜ୍ ସିମେଣ୍ଟ ହୋଇଯାଇଛି, ତାକୁ ଆଣି ଏଠି ରଖି ଏବଂ ତାକୁ ଲେବର ଦ୍ୱାରା ତାକୁ ଯେଉଁଟା ମୁଣ୍ଡା ହୋଇଯାଇଛି ତାକୁ ଗୁଣ୍ଡ କରିକିରି ବା ଯେଉଁଟାକ ତା ଭିତରେ ନଷ୍ଟ ହୋଇଯାଇଥିବା ଗୁଣ୍ଡ ସିମେଣ୍ଟ ତାକୁ ସେମାନେ ଡୁପ୍ଲିକେଟ୍ ପ୍ୟାକେଟ୍ ଆଣିକିରି ବରହମପୁରରୁ ଏବଂ ତାକୁ ପୁରେଇକିରି ମାର୍କେଟକୁ ସେମାନେ ଛାଡ଼ୁଛନ୍ତି। ଆପଣ ଦେଖୁଥିବେ ଏଠି ବହୁତ ହଜାର ହଜାର ବସ୍ତା ଡ୍ୟାମେଜ୍ ପ୍ୟାକେଟ୍ ଅଛି ଏବଂ ଏଠି ଯେଉଁ ରିପ୍ୟାକିଂ ହୋଇକିରି ମଧ୍ୟ ସିମେଣ୍ଟ ଥୁଆ ହୋଇଛି ଏବଂ ଟ୍ରକ୍ରେ ମଧ୍ୟ କିଛି ସିମେଣ୍ଟ ଲୋଡ଼୍ ହୋଇଛି ଯେଉଁଟାକି ମାର୍କେଟକୁ ଯାଉଥିଲା ବିକ୍ରି ହେବା ପାଇଁ, ତାଙ୍କର ଯେଉଁ ଓରିଜିନାଲ୍ ଗୋଦାମ ଅଛି ସେଠି ଯାଉଥିଲା। ତେଣୁ ଆମର ଜିନିଷ ଯେ ଆକ୍ଚୁଆଲି ଜନସାଧାରଣ ଯିଏ ସିମେଣ୍ଟ କିଣୁଛନ୍ତି ସେମାନେ ଗୋଟେ ଦୋକାନକୁ ସିମେଣ୍ଟ ଦୋକାନକୁ ଗଲେ ଜାଣିପାରିବେ ନାହିଁ ସେ ସିମେଣ୍ଟଟା ଓରିଜିନାଲ୍ କି ଡୁପ୍ଲିକେଟ୍ ବା ସେ ସିମେଣ୍ଟଟା କେତେ ଦୂର ସ୍ଥାୟିତ୍ୱ ତା'ର ଅଛି ବା କେତେ ଦୂର ଜେନୁଇନ୍ ଅଛି। ତେଣୁ ଆମେ ଦେଖୁଛୁ ଯେ ଏଇ ପ୍ରକାର ଯଦି ସିମେଣ୍ଟ ଏଇସବୁ ଜିନିଷ ଯଦି ମାର୍କେଟକୁ ଯାଏ ତାହେଲେ ଏଇଟା ଜନସାଧାରଣ ସୋସାଇଟି ପ୍ରତି ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ବଡ଼ କ୍ଷତିକେ ଏଇଟା ପହଞ୍ଚାଇବ। ଆଜି ମାନେ ଲଙ୍ଗ୍ ରନ୍ରେ ଏଇଟାର କ୍ଷତି ପହଞ୍ଚାଇବ। ହୁଏତ କିଛି ଭଲ ସିମେଣ୍ଟ ଭିତରେ ଏ ସିମେଣ୍ଟ ଗୋଳେଇ ହେଇକିରି କାମ ହୋଇଯିବ କିନ୍ତୁ ଲଙ୍ଗ୍ ରନ୍ରେ ଯାହା ଯେତିକି ଦିନ ଘରର ସ୍ଥାୟିତ୍ୱ ରହିବା କଥା ସେଇଟା ରହିପାରିବ ନାହିଁ। ତେଣୁ ଆମର କମିଶନରେଟ୍ ପୋଲିସର ଏଇ ଯେଉଁ ଚଢ଼ଉଟା ଚାଲିଛି, ଯେତିକ ଅପମିଶ୍ରିତ ୟୁନିଟ୍ ହେଉ ବା ଏମିତିଆ ଯେତେ ୟୁନିଟ୍ ହେଉ ତା ଉପରେ ଆମର ଚଢ଼ଉଟା ଆଗାମୀ ମଧ୍ୟ ଜାରି ରହିବ। ସାର୍, ବର୍ତ୍ତମାନ ସୁଦ୍ଧା ପାଖାପାଖି କଟକ ଜିଲ୍ଲାରୁ 20ଟି କମ୍ପାନୀ ଠାବ ହେଲାଣି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପରେ ଏବେ ଆମେ କମିଶନରେଟ୍ ପୋଲିସ ସିମେଣ୍ଟ ପାଖରେ ପହଞ୍ଚିଛି, ଯେଉଁ ସିମେଣ୍ଟ କି ଗୋଟେ ଲୋକର ବିଶ୍ୱାସ ଆଉ ବର୍ଷ ଜୀବନସାରାର ପୁଞ୍ଜି ସେ ଗୋଟେ ଘର କରିବା ପାଇଁ ଖଟେଇଥାଏ ଏବଂ ତା ସହିତ ବି ଖେଳ ଖେଳାଯାଉଛି। ଆଜି ଯେଉଁ ଠିକ୍ ହେଇକି ଠାବ ହେଇଛି ଏଇଟା କେତେ ଦିନ ହେଲା ଏ କମ୍ପାନୀ ଚାଲିଥିଲା? ଏଇଟା ତ ଜଷ୍ଟ ଏବେ ମାସେ 2 ମାସ ହବ ଏଇଟା ଖୋଲିଛି। ଏବେ ସେ ଦେଖୁଛନ୍ତି ଆପଣ ଯେଉଁ ଗଦା ହେଇଛି ତ ସିମେଣ୍ଟ ଡ୍ୟାମେଜ୍ ବସ୍ତା ବହୁତ ଗଦା ହେଇଛି ଏବଂ ତା'ଦେହରେ ପ୍ରୋସେସିଂ ହେଇକିରି ଆଜି ସିମେଣ୍ଟ ଲୋଡ଼୍ ହେଉଥିଲା, ଗୋଟେ ଗାଡ଼ି ଦେହରେ ଲୋଡ଼୍ ହେଉଥିଲା। ତେଣୁ ଏଇଟା ରିସେଣ୍ଟଲି ଏବେ ସେମାନେ କରିଛନ୍ତି ଏବଂ ଆମେ ଖବର ପାଇକି ତତ୍କ୍ଷଣାତ୍ କାର୍ଯ୍ୟକ୍ରମ କରୁଛୁ। ସାର୍, ଆଉ ଗୋଟେ କଥା ଏଇଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ସିମେଣ୍ଟ ଏମାନେ ଯେଉଁ ତିଆରି କରୁଛନ୍ତି ଏମାନେ ନେଇ ଡିପୁରେ ଦେଉଛନ୍ତି, ତ ଡିପୁବାଲା ଯେଉଁମାନେ କମ୍ପାନୀର ଫ୍ରାଞ୍ଚାଇଜ୍ ପାଉଛନ୍ତି ସିମେଣ୍ଟ ବିକିବା ପାଇଁ, ତାଙ୍କ ସହିତ ତାଙ୍କର କିଛି ଲିଙ୍କ୍ ରହୁନି ତ? ସେଇଟା ଆମର ତଦନ୍ତ ପରିସର ଭିତରେ ଆସିବ ଯେ ଏଇଟା କିଏ କରୁଛନ୍ତି ଏବଂ କିଏ କରିକି କେଉଁଠି ନେଇ ଏମାନେ ଡିସ୍ପୋଜ୍ କରୁଛନ୍ତି, ସିଧା ମାର୍କେଟରେ ନେଇ ଦେଉଛନ୍ତି ବା ତାଙ୍କର ହୋଲସେଲ୍ ଡିପୋ ଯେଉଁ ଅଛି ସେଠି ଦେଉଛନ୍ତି ବା ତାଙ୍କ ଗୋଦାମରେ ନେଇ ରଖିକି ସେଠି ଦେଉଛନ୍ତି, କିନ୍ତୁ ଆମେ ଆପାତ ଯାହା ଜାଣିଛୁ ସେମାନେ ନେଇକି ଗୋଦାମରେ ତାଙ୍କର ନୂଆ ସିମେଣ୍ଟ ସହିତ ପୁରୁଣା ସିମେଣ୍ଟ ମିଶାଇକି ଲୋକ ମାର୍କେଟରୁ ଛଡ଼ାଯାଏ। ସାର୍, ଆଉ ଗୋଟେ କଥା ଉଠିଛି ଯେ ଯେଉଁ ସିମେଣ୍ଟ କମ୍ପାନୀ ଏଠି ଠାବ ହୋଇଛି, ଯେତିକି ସିମେଣ୍ଟ ଏଠି ରିଜେକ୍ଟ ସିମେଣ୍ଟ ଅଛି ଯାହାକି କୋଟି କୋଟି ଟଙ୍କାର ହେବ ଏବଂ ଏଇ ଯେଉଁ ବେପାର ଯେଉଁ ଯିଏ ଚଲାଉଥିଲେ ସେ କେତେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତ ଆଙ୍କର ପୁରା ଏଇ ଯେଉଁ ଲିଙ୍କ୍ରେ ଯେଉଁମାନେ ଅଛନ୍ତି ସମସ୍ତେ ପଦାକୁ ଆସିବା ଦରକାର, ଏଥିପାଇଁ ପୋଲିସ କେତେ ସଯତ୍ନବାନ ହେବ? ନାଇଁ, ଆମେ କାଲି ଯାଇକିରି ଆମେ ମଧ୍ୟ ଏଇଟା ଭେରିଫାଏ କରିବୁ ଯେ ଯାଇଥିଲୁ ମଧ୍ୟ କାଲି ଆମ ଆଇଏଏସ୍ ଜଗତପୁର ଯାଇଥିଲେ ଯେଉଁ ଅମ୍ବୁଜା ସିମେଣ୍ଟ କମ୍ପାନୀ ପାଖକୁ ଯାଇଥିଲେ ସେଠୁ ମଧ୍ୟ ଭେରିଫାଏ କରି ଆସୁଛୁ ଯେ ଆପଣ କଟକ ଡିଷ୍ଟ୍ରିକ୍ଟ ପାଇଁ କିଏ ଆର C&F ଏଜେଣ୍ଟ ଅଛନ୍ତି ଏବଂ ଏଇଟା କାହା ନାଁରେ ଏଇ ଜାଗା ଅଛି ଏବଂ ସେଇଟା ଆମେ ଭେରିଫାଏ କରିବୁ ଯେ ତାଙ୍କର କେମିତି ଏଇଟା ଏତେ ଦିନ ଧରି ଏଇଟା ଯେହେତୁ ସେମାନେ ଚଲାଉଥିଲେ ଏତେ ବସ୍ତା ହଜାର ହଜାର ସିମେଣ୍ଟ ଡ୍ୟାମେଜ୍ ବସ୍ତା ଏଠି ଅଛି, ତେଣୁ ଯେଉଁମାନେ ଆର ତଦନ୍ତ ପରିସରଭୁକ୍ତକୁ ଆସିବେ ଆମେ ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଖାଲି ଦେଖିବାକୁ ବାକି ରହିଲା କେବେ ଏଇଭଳି ନକଲି କମ୍ପାନୀମାନଙ୍କର ସାମ୍ରାଜ୍ୟ ପାଲଟିଥିବା କଟକ ଜିଲ୍ଲାକୁ କମିଶନରେଟ୍ ପୋଲିସ ତାଙ୍କ କବଳରୁ ମୁକ୍ତି ଦେଉଛି ଏବଂ ସାଧାରଣ ଲୋକଙ୍କର ଜୀବନ ଏବଂ ବିଶ୍ୱାସକୁ ନେଇ ଖେଳ ଖେଳୁଥିବା ଏଇଭଳି ଅସାଧୁ ବ୍ୟବସାୟୀମାନେ କେବେ ପୋଲିସ ପଞ୍ଜା ଭିତରକୁ ଆସୁଛନ୍ତି,
कटक जिला चौद्वार जगतपुर अजित कुमार स्वाई अर्गस न्यूज।